ଓଡ଼ିଶାରେ ଚାଷୀଙ୍କୁ 100 ଟଙ୍କା ବୋନସ ଦେବେ ବୋଲି କହି ଠକି ଦେଇଥିଲେ ବିଜେଡି ସରକାର। ସେଇଠି ବିଜେପି ସରକାର ଚାଷୀଙ୍କୁ ଦେବ 800 ଟଙ୍କାର ବୋନସ। ଏବେ ଚାଷୀ ଖୁସ। ଦୋହେଲାରୁ ଆରମ୍ଭ କରାଯିବ, ଡିବିଟି ମାଧ୍ୟମରେ ଏକା ଦିନରେ ପକାଇବା ପାଇଁ ବ୍ୟବସ୍ଥା କରିବା। ବହୁତ ଖୁସି ଅଛନ୍ତି ଚାଷୀ ମାନେ, ଆମେ ବହୁତ ଖୁସି ଅଛୁ। ଧାନ କିଣାକୁ ନେଇ ବଡ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେବ। 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣିବେ ସରକାର। 100 ଲାରୁ ଆରମ୍ଭ ହେବ ଧାନ କିଣା। ପାଣ୍ଡିଆନ କହିଥିଲେ 3100 ଟଙ୍କାରେ ଧାନ କିଣିଲେ 25 ବର୍ଷ ତଳକୁ ପଳେଇବ ଓଡ଼ିଶା। ଧାନ କିଣାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କ ବଡ଼ ଘୋଷଣା। 100 ଲାରୁ ଧାନ କିଣା ଆରମ୍ଭ କରିବେ ବିଜେପି ସରକାର। 3100 ଟଙ୍କାରେ ଚାଷୀଙ୍କଠୁ ସରକାର କିଣିବେ ଧାନ। ଧାନର MSP ଉପରେ 800 ଟଙ୍କାର ବୋନସ ଦିଆଯିବ। 3100 ଟଙ୍କା ଏବଂ 800 ଟଙ୍କା ବୋନସ ଏକାଠି DBT ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ଯେଉଁ 100 ଲାରେ ପୂର୍ବ ବିଜେଡି ସରକାର 100 ଟଙ୍କା ବୋନସ ଦେବେ ବୋଲି କହି ଚାଷୀଙ୍କୁ ଠକି ଦେଇଥିଲେ, ସେହି 100 ଲାରୁ ହିଁ 3100 ଟଙ୍କାରେ ଧାନ କିଣିବେ ବିଜେପି ସରକାର ଏବଂ 800 ଟଙ୍କାର ବୋନସ ଦେବେ। ଯେଉଁଟା କୁହାଯାଇଛି ସେଥିରେ ଆପଣଙ୍କ MSP ଗୋଟେ କମ୍ପୋନେଣ୍ଟ ରହୁଛି ଏବଂ ଆଡ଼ିସନାଲ 800 ଟଙ୍କା ଆଉ ଗୋଟେ କମ୍ପୋନେଣ୍ଟ ରହୁଛି। ସେଇଟାକୁ ଦୁଇଟାକୁ ଏକା ଥରକୁ DBT ମାଧ୍ୟମରେ ଏକା ଦିନରେ ତାଙ୍କ ଚାଷୀଙ୍କ ଖାତାରେ ପକାଇବା ପାଇଁ ବ୍ୟବସ୍ଥା କରିବେ। 100 ଲାରୁ ଆରମ୍ଭ କରାଯିବ 3100 ଟଙ୍କା, ଯେହେତୁ ଗତ ସରକାର 100 ଟଙ୍କା ଘୋଷଣା କରିକରି ଦେଇପାରିନଥିଲେ, ତ ଏଇ ସରକାର ଯେବେ ଧାନ ପ୍ରିକ୍ୟୁରମେଣ୍ଟ କରାଯିବ 100 ଲାରୁ ଆରମ୍ଭ ଗଲା। ଗଲା BJD ସରକାର ଇ 100 ଲା ମାଟିନ ନବୀନ ପଟ୍ଟନାୟକ ନିଜେ 100 ଟଙ୍କା ବୋନସ ଦେମି ବୋଲିକରି ଘୋଷଣା କରିଥିଲେ, କିନ୍ତୁ ଚାଷୀକେ 25 ବର୍ଷ ଶାସନ କରିକରି ବି ସେ 100 ଟଙ୍କା ବୋନସ ଦେଇନି ପାରିଲେ। ନୂଆ ହେଇକରି BJP ସରକାର ଆସିଛେ, ଯେନ୍ ସରକାରକେ 6 ମାସ ବି ନୁହେଁ ହୁଏ, ଚାଷୀନୁ 3100 ଟଙ୍କା ଧାନ ଘିନ୍ମି ବୋଲିକରି ପ୍ରତିଶ୍ରୁତି ଦେଇସାରିଲାନ। ଆର୍ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ ଯେ 100 ଲାନ ହିଁ ମୁଇଁ ସବୁ ଆରମ୍ଭ କର୍ମି ବୋଲିକରି। ଯଦି ମୁଖ୍ୟମନ୍ତ୍ରୀ ଇନ 3100 ଯଦି ଆମର ଧାନ ଘିନ୍ବେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମୁ। 3100 ଟଙ୍କା ଧାନ କ୍ୱିଣ୍ଟାଲ ଘିନ୍ମି ବୋଲି ଯଦି ପ୍ରତିଶ୍ରୁତି ଦେଉଛନ୍ ବୋଲେ ଭଲ ହେବା, ଆମେ ଲାଭବାନ ହେମୁ, ଚାଷୀମାନେ ସବୁ ଉପକୃତ ହେମୁ, ଆମେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ଗା ହେବା। ଆଉ ଧନ୍ୟବାଦ ସେ ମନୁଷ୍କେ ଆସିକରି ସେଇଟା ଆରମ୍ଭ କରୁନ୍, ଆମେ ଆନନ୍ଦରେ ଚାଷ କାମ କରିପାରମୁ। 2024 ମହାଲଢ଼େଇରେ BJP ଘୋଷଣା କରିଥିଲା, ଯଦି ରାଜ୍ୟରେ BJP କ୍ଷମତାକୁ ଆସେ ତେବେ ଧାନର MSP 3100 ଟଙ୍କା ହେବ, ଅର୍ଥାତ 3100 ଟଙ୍କାରେ ଧାନ କିଣିବେ ସରକାର। ସେତେବେଳେ VK ପାଣ୍ଡିଆନ କହିଥିଲେ ଯଦି ଚାଷୀଙ୍କଠାରୁ ସରକାର 3100 ଟଙ୍କାରେ ଧାନ କିଣିବେ ତେବେ ଓଡ଼ିଶା 25 ବର୍ଷ ତଳକୁ ପଳେଇବ। ଏବେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣାଯିବ ଏବଂ 800 ଟଙ୍କାରେ ବୋନସ ଦିଆଯିବ ଚାଷୀଙ୍କୁ ଖୁସ୍ କରିଦେଇଛି। BJP ମ୍ୟାନିଫେଷ୍ଟୋ ଆପଣ ଦେଇଥିବେ, ଓଡ଼ିଶାକୁ 25 ବର୍ଷ ପଛାଇଯିବ, 25 ବର୍ଷ ପଛାଇଯିବ। ଆପଣଙ୍କୁ 100 ବର୍ଷ ଆଗେ ହେବାର ଅଛି କି 25 ବର୍ଷ ପଛରେ ଯିବାର ଅଛି? ବହୁତ ଖୁସି ଅଛନ୍ତି ଚାଷୀମାନେ, ଆମେ ବି ବହୁତ ଖୁସି ଅଛୁ। ରାଜ୍ୟ ସରକାର ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ଇସ୍ତାହାର ଥି ଯାହା ବି ଘୋଷଣା କରିଥିଲେ ସେଟା ପୂରଣ କରିବା ଲାଗି ଯାଉଛନ୍। ଆଗ 2183 ଟଙ୍କାରେ ବିକ୍ରି କରୁଥିଲେ ଆର୍ ବହୁତ କ୍ଷତି ସହୁଥିଲେ, ତାଙ୍କର ମଜୁରୀ ନେଇ ପଡ଼ୁଥାଇ, ଏହା 3100 ହେବା ଦ୍ୱାରା ଧାନ କ୍ୱିଣ୍ଟାଲ ବହୁତ ଉତ୍ସାହିତ ଅଛନ୍। ଆମର ଚାଷୀମାନେ ବହୁତ ଆଗ୍ରହୀ ଅଛୁ, ଆମର ମୁଖ୍ୟମନ୍ତ୍ରୀ ଯେନ୍ଟା ଆମକୁ ଧାନ କ୍ୱିଣ୍ଟାଲ 3100 କରିଛନ୍, ବହୁତ ଖୁସି ଲାଗୁଛେ। ଆଗରୁ 3100 ନେଇଥାଇ ବହୁତ କମ୍ ଥିଲା, ଏଥର ରେଟ୍ଟା ବଢ଼ିଛେ, ହେଥିଲେ ଆମେ ଖୁସି ଅଛୁ। ଆର୍ ଆମର ଉପମୁଖ୍ୟମନ୍ତ୍ରୀ ଯେନ୍ଟା ବରଗଡ଼ 100 ଲାରୁ ଆରମ୍ଭ କରିଛନ୍ 3100 ବୋଲିକିରି, ହେଥିଲେ ଆଜି ଆମେ ବହୁତ ଖୁସି ଅଛୁ। BJP ର 3100 ଟଙ୍କା ଧାନ କିଣା ଫର୍ମୁଲା ଛତିଶଗଡ଼ ନିର୍ବାଚନ ଉପରେ ପ୍ରଭାବ ପକାଇଥିଲା। 2024 ମହାଲଢ଼େଇରେ ମଧ୍ୟ ଓଡ଼ିଶାରେ BJP ର ଏହି ଫର୍ମୁଲା କାମ କରିଥିଲା। ଚାଷୀମାନେ BJP ଉପରେ ଭରସା କରିଥିଲେ ଧାନର MSPକୁ ନେଇ। ଏବେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଚାଷୀଙ୍କ ମନୋବଳକୁ ସୁଦୃଢ଼ କରିଛି। BJP ଉପରେ ଯେଉଁ ଭରସା କରି ସେମାନେ ଭୋଟ ଦେଇଥିଲେ, ଏବେ ସେହି ପ୍ରତିଶ୍ରୁତି ପାଳନ ହେବାକୁ ଯାଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ, ଭଟଲିରୁ ଜଗବନ୍ଧୁ ସାହୁ, ନବରଙ୍ଗପୁରରୁ ସୁମିତ ଘଣ୍ଟ, ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।